ଯେଉଁମାନଙ୍କର ସମୟ ଖରାପ ସେମାନଙ୍କ ସହିତ ରୁହ, କିନ୍ତୁ ଯେଉଁମାନଙ୍କର ଉଦ୍ଦେଶ୍ୟ ଖରାପ ସେମାନଙ୍କ ଠାରୁ ଦୂରେଇ ଯାଅ। ଭାଗ୍ୟ କେବେ ଆପଣଙ୍କର ସଫଳତା ନିର୍ଣ୍ଣୟ କରେ ନାହିଁ। ଯଦି ଉଦ୍ଦେଶ୍ୟ ମଙ୍ଗଳମୟ ଓ ଶକ୍ତି ସମ୍ପନ୍ନ, ତେବେ ଗନ୍ତବ୍ୟସ୍ଥଳ ଅତି ନିକଟତର ହୋଇଥାଏ। ପୋଷାକ ଯେତେ ମହଙ୍ଗା ହେଉନା କାହିଁକି, ଏହା ଏକ ଖରାପ ଚରିତ୍ରକୁ କେବେ ବି ଲୁଚାଇ ପାରିବ ନାହିଁ। ପରିସ୍ଥିତି ଆମକୁ କିଛି ଶୁଣିବା ଏବଂ ସହ୍ୟ କରିବାକୁ ଶିଖାଇ ଦେଇଥାଏ। ନଚେତ୍ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଜଣେ ଜଣେ ରାଜା ବୋଲି ତ ଭାବିଥାନ୍ତି। ଦୁନିଆର ପଶାପାଲିରେ ହାରି ଯାଇଥିବା ମଣିଷଟିଏ ନିଜର କୋହକୁ ଚାପି ଧରି ଯନ୍ତ୍ରଣା ଗୁଡ଼ିକୁ ଲୁଚାଇବାକୁ ଚେଷ୍ଟା କରେ, କାରଣ ସେ ଜାଣିଛି ତାର ସେ ମନ କଥା ବୁଝିବାକୁ ଏଠି କେହି ବି ନାହାନ୍ତି। ଏ ଦୁନିଆର ସ୍ୱାର୍ଥପର ଲୋକମାନଙ୍କୁ ଥରେ ଚିହ୍ନି ସାରିବା ପରେ କେବେ ବି ଆଉ କୌଣସି ସମାବେଶର ଆବଶ୍ୟକତା ପଡ଼ିନଥାଏ। ସୁଖ, ଶାନ୍ତି ଏବଂ ପ୍ରେମ ଏହା ଆଧ୍ୟାତ୍ମିକତାର ଲକ୍ଷ୍ୟ ନୁହେଁ। ଏହା ହେଉଛି ବୁଦ୍ଧିମାନ ସାଂସାରିକ ଜୀବନଯାପନର ଆରମ୍ଭ ମାତ୍ର। ଯଦି କେହି ଆପଣଙ୍କ ସାଥିରେ ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, ତେବେ ତାଙ୍କୁ ଯିବାକୁ ଦିଅନ୍ତୁ। ଜବରଦସ୍ତ ସମ୍ପର୍କ ରଖିଲେ ସେ ସମ୍ପର୍କରେ କେବେ ଶାନ୍ତି ଆସିନଥାଏ। ସେହି ଲୋକମାନେ ବିଶେଷ ସ୍ୱତନ୍ତ୍ର ହୋଇଥାନ୍ତି ଯେଉଁମାନେ ତୁମର ସ୍ୱରରୁ ତୁମର ଖୁସି ଏବଂ ଦୁଃଖକୁ ଅନୁମାନ କରିପାରନ୍ତି। ଆପଣଙ୍କର ଜୀବନରେ ସର୍ବଦା ଏପରି ଲୋକମାନଙ୍କୁ ଚୟନ କରନ୍ତୁ ଯାହାର ହୃଦୟ ସେମାନଙ୍କ ଚେହେରା ଠାରୁ ଅଧିକ ସୁନ୍ଦର ହୋଇଥିବ। ଯେଉଁଦିନ ତୁମେ ତୁମର ବିଚାରଧାରା ଉଚ୍ଚ କରିଦେବ, ସେବେଠାରୁ ଉଚ୍ଚ ଲୋକମାନେ ତୁମ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେବେ। ସେମିତି କିଛି କାରଣ ନଥାଇ ଯଦି କେହି ତୁମକୁ ପ୍ରଶଂସାରେ ପୋତି ଦିଅନ୍ତି, ତେଣୁ ତୁମେ ଖୁସିରେ ବିଭୋର ହୋଇଯାଅ ନାହିଁ, କାରଣ ପ୍ରଶଂସାର ସେତୁ ତଳେ ଉଦ୍ଦେଶ୍ୟର ନଦୀ ପ୍ରବାହିତ ହେଉଥାଏ। ଯେଉଁମାନେ ତୁମ ପଛରେ ତୁମକୁ ସମ୍ମାନ ଏବଂ ଶ୍ରଦ୍ଧା କରିଥାନ୍ତି, ସେଇମାନେ ହିଁ ପ୍ରକୃତ ସମ୍ପର୍କର ମୂଲ୍ୟ ବୁଝି ହୃଦୟରୁ ତୁମକୁ ଭଲ ପାଇଥାନ୍ତି। ଯେଉଁମାନେ ତୁମ ଚେହେରା ସାମ୍ନାରେ ଭିନ୍ନ ଏବଂ ତୁମ ପଛରେ ଭିନ୍ନ କଥା କୁହନ୍ତି, ସେମାନେ କେବେ ବି ତୁମର ଆପଣାର ହୋଇନଥାନ୍ତି। ଗଙ୍ଗା ସ୍ନାନ କରିବା ଦ୍ୱାରା ଯଦି ଆପଣଙ୍କର ସବୁ ପାପ ଧୋଇଯାଆନ୍ତା, ତେବେ ଗଙ୍ଗାପୁତ୍ର ଭୀଷ୍ମ ତାଙ୍କର କର୍ମର ଫଳ ଭୋଗିନଥାନ୍ତେ। କାହା ସହିତ ଧୋକା କରି ଆପଣ ନିଜର କଲାକର୍ମର ଫଳକୁ ନିଶ୍ଚିନ୍ତ ଅପେକ୍ଷା କରନ୍ତୁ, କାହିଁକି ନା ସମୟ ପାଖରେ ସଭିଙ୍କର ସବୁ କର୍ମର ହିସାବ ରହିଥାଏ। ଯଦି ଆପଣଙ୍କର ଉଦ୍ଦେଶ୍ୟ ସତ ଏବଂ ନିର୍ମଳ, ତେବେ ଆପଣଙ୍କ ଘରର ପରିବେଶ ସ୍ୱର୍ଗ ପରି ପବିତ୍ର ହୋଇଥାଏ। ମନେ ରଖନ୍ତୁ, ଯଦି ଆପଣଙ୍କର କାର୍ଯ୍ୟ ଭଲ, ତେବେ ଭାଗ୍ୟ ଆପଣଙ୍କର ପଥ ଅନୁସରଣ କରିଥାଏ। ପୂଜା ପାଠର କୌଣସି ନୀତି ନାହିଁ। ପରମାତ୍ମା
ସେହିମାନଙ୍କ ପ୍ରତି ସନ୍ତୁଷ୍ଟ ହୁଅନ୍ତି ଯେଉଁମାନେ ନିର୍ମଳ, ନିର୍ଦ୍ଦୋଷ ଏବଂ ସଚ୍ଚୋଟ ହୃଦୟର ବ୍ୟକ୍ତି ହୋଇଥାନ୍ତି।